ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା 21 ମାର୍ଚ୍ଚ 2026, ମାନେ ଶନିବାର ଦିନଟି ଆମ ସମସ୍ତଙ୍କ ପାଇଁ କେମିତି ରହିବ। ଗ୍ରହ ନକ୍ଷତ୍ରଙ୍କ ଖେଳ ଆମ ଜୀବନ ଉପରେ କି ପ୍ରଭାବ ପକାଇବ, ଆସନ୍ତୁ ସେ ବିଷୟରେ ଜାଣିବା। ଆଜି ଆମ ଆଲୋଚନାର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଇଆ। ଲାଗୁଛି ଯେମିତି କ୍ୟାରିୟରରେ ଗୋଟେ ବହୁତ ବଡ଼ ମୋଡ଼ ଆସିବାକୁ ଯାଉଛି। ତେବେ ପ୍ରଶ୍ନ ଉଠୁଛି, ରିସ୍କ ନେଇ ଆଗକୁ ବଢ଼ିବାର ସମୟ ନା ଟିକେ ଅପେକ୍ଷା କରିବାର ସମୟ? ଆସନ୍ତୁ ଏହାର ସଂକେତ ବୁଝିବା। କୌଣସି ବି ରାଶିଫଳକୁ ଭଲ ଭାବରେ ବୁଝିବା ପାଇଁ ଆଗ ଆମକୁ ଦେଖିବାକୁ ପଡ଼ିବ ଆଜିର ପଞ୍ଚାଙ୍ଗକୁ। ଏହାକୁ ଆପଣ ଆଜିର ବ୍ରହ୍ମାଣ୍ଡୀୟ ପାଣିପାଗ କହିପାରନ୍ତି, ଯାହାର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିଥାଏ। ତେବେ ଆଜିର ପଞ୍ଚାଙ୍ଗକୁ ଟିକେ ଭଲ ଭାବରେ ଦେଖିଲେ ଗୋଟିଏ କଥା ବହୁତ ସ୍ପଷ୍ଟ। ସେଇଟା ହେଉଛି, ଚନ୍ଦ୍ର ମେଷ ରାଶିରେ ଅଛନ୍ତି। ଆଉ ଆପଣମାନେ ଜାଣିଥିବେ, ମେଷ ରାଶି ହେଉଛି ରାଶିଚକ୍ରର ଆରମ୍ଭ। ଏହା ଶକ୍ତି, ସାହସ ଆଉ କୌଣସି ନୂଆ ଜିନିଷ ଆରମ୍ଭ କରିବାର ପ୍ରତୀକ। ତେଣୁ ଆଜି ଦିନଟା କିଛି ନୂଆ କରିବା ପାଇଁ ବହୁତ ବହୁତ ଶକ୍ତିଶାଳୀ। ଆଚ୍ଛା, ତେବେ ଆମର ମୂଳ ପ୍ରଶ୍ନକୁ ଫେରି ଆସିବା, ଯାହାକି ହେଉଛି କ୍ୟାରିୟର। ଚାଲନ୍ତୁ ଦେଖିବା ଆଜିର ଗ୍ରହ ସ୍ଥିତି ଆମ କର୍ମକ୍ଷେତ୍ରରେ କେଉଁଭଳି ପରିବର୍ତ୍ତନ ଆଣିପାରେ। ହଁ, ତ ଏଇଠି କଥାଟା ବହୁତ ମଜେଦାର ହେଉଛି। ଦେଖନ୍ତୁ, ଗୋଟିଏ ପଟେ ମେଷ ରାଶିଙ୍କ ପାଇଁ ହଠାତ୍ କୌଣସି ବନ୍ଧୁଙ୍କଠାରୁ ଗୋଟିଏ ବଢ଼ିଆ ଚାକିରିର ଅଫର୍ ଆସିପାରେ। ଆଉ ଅନ୍ୟପଟେ ମିଥୁନ ରାଶିର ଲୋକଙ୍କୁ ନିଜ ଅଫିସରେ ଯାହା ବି ପରିବର୍ତ୍ତନ ହେଉଛି, ସେ ବିଷୟରେ ଭଲ ଭାବେ ଭାବିଚିନ୍ତି ଏକ ଜରୁରୀ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ବୃଷ ରାଶି ପାଇଁ ତ ଆଜି ଗୋଟେ ବଡ଼ ଖବର ଅଛି। ଯଦି ଆପଣ କୌଣସି ପ୍ରମୋସନ୍ ବା ନୂଆ ଚାକିରି ପାଇଁ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ, ତେବେ ଜାଣି ରଖନ୍ତୁ, ଆଜି ସେ ଖୁସି ଖବର ଆସିବାର ସମ୍ଭାବନା ବହୁତ ଅଧିକ। ତେଣୁ ଆଖପାଖରେ ଟିକେ ନଜର ରଖିଥିବେ। କ୍ୟାରିୟର କଥା ତ ଗଲା, ଏବେ ଆସନ୍ତୁ ଜୀବନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଯିବା। ତାହା ହେଉଛି ପ୍ରେମ ଆଉ ସମ୍ପର୍କ। ଦେଖିବା ଆଜିର ଦିନ ଏହି କ୍ଷେତ୍ରରେ କ'ଣ ସଂକେତ ଦେଉଛି। ଆଜି ପ୍ରେମ ଜୀବନକୁ ଆହୁରି ସୁନ୍ଦର କରିବା ପାଇଁ ଏଇଠି ଗୋଟେ ସରଳ ଫର୍ମୁଲା ଅଛି। ଯେମିତିକି ମେଷ ରାଶିର ଲୋକଙ୍କୁ ସାଥୀଙ୍କ ଠାରୁ କିଛି ସରପ୍ରାଇଜ୍ ମିଳିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ସମ୍ପର୍କରେ ପୁଣି ଥରେ ସେହି ପୁରୁଣା ଉଷ୍ମତା ଫେରେଇ ଆଣିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ବିଛା ରାଶି ଲୋକଙ୍କ ପାଇଁ ପରାମର୍ଶ ହେଲା, ମନର କଥା ଖୋଲି କହିଦିଅନ୍ତୁ। ଦେଖିବେ, ସାମ୍ନା ପଟୁ ବି ସେମିତି ଭଲ ପାଇବା ମିଳିବ। ଚାଲନ୍ତୁ, ଏବେ କିଛି ପ୍ରାକ୍ଟିକାଲ କଥା ହେଇଯାଉ, ମାନେ ଅର୍ଥ ଏବଂ ସ୍ୱାସ୍ଥ୍ୟ। ଆଜିର ଦିନ ଏହି ଦୁଇଟି କ୍ଷେତ୍ରରେ କିଛି ଉଠାପକା ଆଣିପାରେ। ଏ ଚାର୍ଟକୁ ଦେଖିଲେ ଆର୍ଥିକ ସ୍ଥିତି ବିଷୟରେ ଗୋଟେ ମୋଟାମୋଟି ଧାରଣା ମିଳିଯିବ। ଦେଖନ୍ତୁ, କନ୍ୟା ରାଶି ପାଇଁ ତ ସ୍ଥିତି ବହୁତ ଭଲ, ଉନ୍ନତି ହେବାର ସଂକେତ ମିଳୁଛି। ଆଉ ଧନୁରାଶି କଥା କହିଲେ, ଟଙ୍କା ଯେମିତି ଆସିବ ସେମିତି ଖର୍ଚ୍ଚ ବି ହେଇଯିବ। କିନ୍ତୁ ହଁ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ପାଇଁ କିଛି ଖର୍ଚ୍ଚ ବଢ଼ିପାରେ। ଆଉ ଗୋଟେ ମଜାଦାର କଥା ଜାଣନ୍ତି? ଆଜି ମେଷ ଆଉ ମିଥୁନ ଏ ଦୁଇଟି ଯାକ ରାଶି ପାଇଁ ଦୁଇ ସଂଖ୍ୟାଟି ବହୁତ ଭାଗ୍ୟଶାଳୀ। ହୁଏତ ଏହା କୌଣସି ପାର୍ଟନରସିପ୍ ବା ସନ୍ତୁଳନର ସଂକେତ ଦେଉଥାଇପାରେ। ଯଦି ସ୍ୱାସ୍ଥ୍ୟ କଥା କହିବା, ତେବେ ଆଜି ଟିକେ ସତର୍କ ରହିବା ଦରକାର। ଛୋଟ ମୋଟ ଥଣ୍ଡା କାଶରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏଠାରେ ଦେଖିପାରୁଥିବେ, କିଛି ରାଶିକୁ ସଂକ୍ରମଣରୁ ବଞ୍ଚିବାକୁ କୁହାଯାଇଛି ଆଉ କିଛି ରାଶିର ଲୋକଙ୍କୁ ନିଜ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକା ଧ୍ୟାନ ଦେବାକୁ ପଡ଼ିପାରେ। ତେବେ ଏତେ ସବୁ ଭିତରେ ଦିନଟିକୁ ସଫଳ କରିବା ପାଇଁ ଆମ ପାଖରେ କିଛି ଉପାୟ ଅଛି କି? ନିଶ୍ଚୟ ଅଛି। ଚାଲନ୍ତୁ, ଶେଷରେ ସେହି ଶୁଭ ସଂକେତ ଗୁଡ଼ିକ ଉପରେ ଗୋଟେ ନଜର ପକାଇବା। ଏଇ ସ୍ଲାଇଡ୍ଟିକୁ ଆପଣ ଆଜି ପାଇଁ ଗୋଟେ ମିନି ଗାଇଡ୍ ବୋଲି ଭାବିପାରନ୍ତି। ନିଜ ରାଶି ଅନୁସାରେ ଆଜିର ଶୁଭ ରଙ୍ଗ, ଶୁଭ ସମୟ ଆଉ ଲକି ନମ୍ବର କ'ଣ ଅଛି, ତାହା ଏଠାରୁ ଜାଣିପାରିବେ। ଯେମିତି ମେଷ ରାଶି ପାଇଁ ନୀଳ ରଙ୍ଗ ଭଲ ଆଉ ସନ୍ଧ୍ୟା 5ଟାରୁ 7ଟା ସମୟ ବି ବହୁତ ଶୁଭ। ଏହି ଟିପ୍ସ ଗୁଡ଼ିକ ଦିନଟିକୁ ଭଲରେ କଟାଇବାରେ ସାହାଯ୍ୟ କରିପାରେ। ତେବେ ଶେଷରେ ପ୍ରଶ୍ନଟି ପୁଣି ସେଇଠି ପହଞ୍ଚିଲା। ଆଜିର ଦିନ ଆମ ସମସ୍ତଙ୍କ ସାମ୍ନାରେ ସୁଯୋଗ ବି ରଖିଛି ଆଉ ନିଷ୍ପତ୍ତି ନେବାର ଆହ୍ୱାନ ବି। ତେବେ ଏହା ଏକ ବଡ଼ ପଦକ୍ଷେପ ନେବାର ଦିନ ନା ଭାବିଚିନ୍ତି ଆଗକୁ ବଢ଼ିବା? ଏହାର ଉତ୍ତର ତ ସମୟ ଆଉ ଆମ ନିଜ ବିବେକ ହିଁ ଦେବ। ଆଶା କରୁଛି, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହଉ।